ସେମିତି ଆଉ ଗୋଟେ ଆମର ସଂକ୍ରାମକ ରୋଗ ବା କମ୍ୟୁନିକେବୁଲ ଡିଜିଜ୍ ହେଲା ତୁମର ଜଳାନ୍ତକ, ବା ଯେଉଁଟାକୁ ଆମେ ରେବିସ୍ ବୋଲିକରି କହୁଛେ। ଜଳାନ୍ତକ ଏକ ମାରାତ୍ମକ ସଂକ୍ରାମକ ରୋଗ, ଏହାକୁ ହାଇଡ୍ରୋଫୋବିଆ ମଧ୍ୟ କୁହାଯାଇଥାଏ। ଏହା ଆମର ଲିସା ଭାଇରସ୍ ଭୂତାଣୁ ଦ୍ୱାରା ଏହି ରୋଗଟା ଆମର ବ୍ୟାପି ଥାଏ। ରୋଗର ସ୍ନାୟୁମଣ୍ଡଳ ଏବଂ ଲାଳଗ୍ରନ୍ଥିକୁ ଏହି ରୋଗ ଦ୍ୱାରା ଆମର ଆକ୍ରାନ୍ତ ହୋଇଥାଏ। ଆମର ଏହି ରୋଗ ହେଲେ ବା ଆମର ଏହି ଜଳାନ୍ତକ ରୋଗ ହେଲେ କ'ଣ କ'ଣ ସବୁ ରୋଗୀ ଦେହରେ ଆମର ଲକ୍ଷଣ ପାଇଥାଏ ବା କ'ଣ କ'ଣ ସିମ୍ପଟମ୍ସ ଆମର ଦେଖା ଦେଇଥାଏ। ଲକ୍ଷଣ ବା ସିମ୍ପଟମ୍ସ ଆମର କ'ଣ କ'ଣ ଦେଖା ଦେଇଥାଏ ନା, ଏହି ରୋଗ ହେଲେ ରୋଗୀକୁ ପ୍ରଥମେ ଅତ୍ୟଧିକ ଜ୍ୱର ଭୟ ଦେଖାଯାଇଥାଏ, ତେଣୁ ଏହାକୁ ଆମେ ଜଳାନ୍ତକ ରୋଗ ବୋଲିକରି କହିଥାଉ। ଜ୍ୱର ହୁଏ ଏବଂ ନାଡ଼ିର ଗତି ଅତ୍ୟନ୍ତ ତୀବ୍ର ହୋଇଉଠିବା ସାଙ୍ଗେ ସାଙ୍ଗେ ମୁହଁରୁ ଲାଳ ବାହାରେ। ଆମର ରୋଗୀକୁ ପ୍ରଥମେ ଜ୍ୱର ହୁଏ, ତା'ପରେ ତା'ର ହଠାତ୍ କିନା ତା'ର ନାଡ଼ିର ଗତିଟା ଅତ୍ୟନ୍ତ ତୀବ୍ର ହୋଇଯାଏ ଏବଂ ତା'ର ସହିତ କ'ଣ ହୁଏ ନା, ତା'ର ସଙ୍ଗେ ସଙ୍ଗେ ତା ମୁହଁରୁ ଲାଳ ମଧ୍ୟ ବାହାରେ। ରୋଗୀ ପାଗଳ ପରି ପ୍ରଡ଼ାପ କରେ ବା ପାଗଳ ପରି ଏପଟ ସେପଟ ସେ କଥାବାର୍ତ୍ତା କରେ, କିମ୍ବା ସେ କୁକୁର ଭଳିଆ ରଡ଼ି କରିଥାଏ। ଏବଂ ଯଦି ଆମେ ସେହି ସମୟରେ ରୋଗୀକୁ ଯଦି ଆମେ ଉପଯୁକ୍ତ ଚିକିତ୍ସା ନକଲେ ତାହେଲେ ରୋଗୀ ମୃତ୍ୟୁବରଣ ମଧ୍ୟ କରିଥାଏ। ଏବଂ ଏଇ ଯେଉଁ ଆମର ଜଳାନ୍ତକ ରୋଗ କେମିତି ଆମର ସଂକ୍ରମଣ ହେଉଛି, ତା'ର ମୋଡ୍ ଅଫ୍ ଟ୍ରାନ୍ସମିସନ୍, ଏହି ରୋଗ ସାଧାରଣତଃ ହେଟାବାଘ, ବିଲୁଆ ଏବଂ କୁକୁର ଆଦି ପଶୁଙ୍କ ଦ୍ୱାରା ବ୍ୟାପିଥାଏ। ମୁଖ୍ୟତଃ କୁକୁର ଦ୍ୱାରା ଏହି ରୋଗଟା ଆମର ବ୍ୟାପିଥାଏ। ଗୋଟିଏ ରୋଗାକ୍ରାନ୍ତ ପ୍ରାଣୀ ଅନ୍ୟ ସୁସ୍ଥ ପ୍ରାଣୀକୁ କାମୁଡ଼ିଲେ କିମ୍ବା ସୁସ୍ଥ ପ୍ରାଣୀର କ୍ଷତକୁ ଚାଟିଲେ ଲାଳ ସହିତ ଏହି ରୋଗର ଜୀବାଣୁ ସବୁ ସୁସ୍ଥ ପ୍ରାଣୀ ଶରୀରରେ ପ୍ରବେଶ କରି ଜଳାନ୍ତକ ରୋଗ ଜନ୍ମ କରିଥାନ୍ତି। ତାହେଲେ ଆମେ ଜଣାଇଲେ ନା, ଗୋଟିଏ ରୋଗାକ୍ରାନ୍ତ ପ୍ରାଣୀ ଯଦି ଯେଉଁ ପ୍ରାଣୀଟାକୁ ଆମର ଏହି ଜଳାନ୍ତକ ରୋଗ ହେଇଛି ସେହି ପ୍ରାଣୀଟା ଯଦି କାମୁଡ଼େ, କୌଣସି ସୁସ୍ଥ ପ୍ରାଣୀକୁ କାମୁଡ଼େ କିମ୍ବା ତା'ର ଘାକୁ ସିଏ ଯଦି ଚାଟିଲା ବା ତା'ର କ୍ଷେତସ୍ଥାନକୁ ଚାଟିଲା, ତାହେଲେ କ'ଣ ହେଇଥାଏ ନା, ସେଇ ଯେଉଁ ପ୍ରାଣୀକୁ ରୋଗଟା ହେଇଥାଏ, ଜଳାନ୍ତକ ରୋଗ ହେଇଥାଏ, ତା'ର ଲାଳ ସହିତ ସେହି ଜୀବାଣୁମାନେ ସୁସ୍ଥ ପ୍ରାଣୀର ଶରୀର ଭିତରକୁ ପ୍ରବେଶ କରିଥାନ୍ତି ଏବଂ ତାକୁ ସେହି ସୁସ୍ଥ ପ୍ରାଣୀକୁ ମଧ୍ୟ ସେମାନେ ଜଳାନ୍ତକ ରୋଗରେ ବା ସେହି ସୁସ୍ଥ ପ୍ରାଣୀକୁ ମଧ୍ୟ ଆମର ଜଳାନ୍ତକ ରୋଗ ହେଇଥାଏ। ତାକୁ ହେଲେ ତାହେଲେ ଆମର ଜଳାନ୍ତକ ରୋଗ ହେଲେ ଆମେ ତାକୁ କେମିତି ନିୟନ୍ତ୍ରଣ କରିବା, ତା'ର କଣ୍ଟ୍ରୋଲ ଆମେ କେମିତି କରିବା। ତା'ର କଣ୍ଟ୍ରୋଲ ମେଥଡ଼ ହେଲା ନା, ଜଳାନ୍ତକ ରୋଗ ହେଲେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଜନସାଧାରଣଙ୍କୁ ଜଣାଇବା ଦରକାର। ବୁଲା ପାଗଳା କୁକୁରମାନଙ୍କୁ ମାରିଦେବା ଦରକାର ଏବଂ ପୋଷା କୁକୁରମାନଙ୍କର ଲାଇସେନ୍ସ ଓ ରେଜିଷ୍ଟ୍ରେସନ୍ କରିବା ଦରକାର। ଯେଉଁମାନେ ପୋଷା କୁକୁର ରଖିଛନ୍ତି ତାଙ୍କର ସେମାନେ ଲାଇସେନ୍ସ କରିବା ଦରକାର ଏବଂ ସେହି କୁକୁରମାନଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ କରିବା ଦରକାର। ଏବଂ ପୋଷା କୁକୁରଙ୍କୁ ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବା ଦରକାର। ଯେଉଁ ଲୋକମାନେ କୁକୁରକୁ ପୋଷିଛନ୍ତି ବା ପୋଷା ଭାବରେ ରଖିଛନ୍ତି ସେମାନଙ୍କୁ ସେମାନେ କ'ଣ କରିବା ପାଇଁ ପଡ଼ିବ ନା, ଏହି ଜଳାନ୍ତକ ପ୍ରତିରୋଧକ ଇଞ୍ଜେକ୍ସନ୍ ବା ଟୀକା ଦେବା ଦରକାର। ଏହି ରୋଗ ଏବଂ ଏହାର ପ୍ରତିଷେଧକ ବ୍ୟବସ୍ଥା ସଂକ୍ରାନ୍ତରେ ଜନସଚେତନା ସୃଷ୍ଟି କରିବା ଦରକାର। ଆମର ଏହି ଜଳାନ୍ତକ ରୋଗର ବିଷୟରେ ବା ଜଳାନ୍ତକ ରୋଗଟା କ'ଣ କେମିତି ବ୍ୟାପୁଛି, ଏହାକୁ ଯଦି ଆମେ ଏବଂ ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ ଯଦି ଆମେ ଲୋକମାନଙ୍କୁ ଠିକ୍ ଭାବରେ ବୁଝାଇ ପାରିଲେ ବା ଲୋକମାନଙ୍କୁ ଆମେ ସଚେତନ କରାଇ ପାରିଲେ ତାହେଲେ କ'ଣ ହେବ ନା, ଆମର ଏଇ ଜଳାନ୍ତକ ରୋଗଟା ଆମର ନିୟନ୍ତ୍ରଣ କରାଯାଇପାରିବ।